ଗତକାଲି ଅପରାହ୍ନ 5 ଘଟିକା ସମୟରେ ଶେରଗଡ଼ ବ୍ଲକର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ଶାସକ ଦଳର ଗୁଣ୍ଡାମାନେ ଯେଉଁଭଳି ଭାବରେ ମାରଣାତ୍ମକ ଆକ୍ରମଣ କରିଛନ୍ତି, ଏହା ସମ୍ପୂର୍ଣ୍ଣ ରୂପ ନିନ୍ଦନୀୟ ଏବଂ ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗକୁ ବିଜୁ ଜନତା ଦଳ ମୁଖ୍ୟ ପ୍ରସଙ୍ଗ ରୂପେ ଉପସ୍ଥାପିତ କଲେ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କ ଠାରୁ ରୁଲିଂ ଆଶା କଲେ ଯେ ରାଜ୍ୟର ନିର୍ବାଚିତ ପ୍ରତିନିଧିମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ କେହି ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ଶାସକ ଦଳର ଗୁଣ୍ଡାମାନେ ତଥା ଶାସକ ଦଳର ପରାଜିତ ପ୍ରାର୍ଥୀମାନେ ବିଭିନ୍ନ ବ୍ଲକରେ ଆମ ସରକାର କହି ଜବରଦସ୍ତି କାମ କରିବା ପାଇଁ ଯୋଜନା କରୁଥିବା ବେଳେ, ନିର୍ବାଚିତ ପ୍ରତିନିଧିମାନେ ଯେତେବେଳେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କୁ ଗୁଣ୍ଡା ଲଗେଇକିରି ଆକ୍ରମଣ କରାଯାଉଅଛି ଏବଂ ଆଜି ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କର ଆକ୍ରମଣ ତା ପ୍ରମାଣିତ କରିଛି। ଏବଂ ସବୁଠାରୁ ଚିନ୍ତାର କାରଣ ଯେ ଯିଏ ଆକ୍ରମଣରେ ସାମିଲ ହେଇଛନ୍ତି, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି, ଯିଏକି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ଗିରଫ ହେଇଛନ୍ତି। ତେଣୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ରାଜ୍ୟରେ ନିର୍ବାଚିତ ପ୍ରତିନିଧିମାନେ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଏ ଘଟଣାକୁ ଗୃହରେ ନିନ୍ଦା କରିବା ପାଇଁ ବିରୋଧୀ ଦଳ ତରଫରୁ ପ୍ରସ୍ତାବ ସହିତ ବାଚସ୍ପତିଙ୍କର ରୁଲିଂ ଦାବି କରାଯାଇଛି, ଯାହାକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି। ସରକାରଙ୍କୁ ଚେତେଇ ଦେଉଛି, ଯଦି ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଙ୍କର ଅଧିକାର, ତାଙ୍କର ହକରୁ ବଞ୍ଚିତ କରନ୍ତି, ତାହେଲେ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଏହା ଏକ ଉଗ୍ର ଗଣ ଆନ୍ଦୋଳନର ରୂପ ନେବ।